ଆଜି ଥିଲା ଆମ ରିଚ୍ର ଜନ୍ମଦିନ, ସେଥିପାଇଁ ଗୋଟେ ଛୋଟିଆ ପାର୍ଟିର ଆରେଞ୍ଜମେଣ୍ଟ ହେଇଥିଲା। ଅଙ୍କଲ ଆମର ଏପଟେ ମସଲା କଷୁଥିଲେ, ତାପରେ ମୁଁ ଆମ ରିଚ୍କୁ ଦେଖା କରିଦେଇ ଆସି ପହଞ୍ଚି ଯାଇଥିଲି ଆମ ଆଶିଷ ଦୋକାନ। ମୋ ପରେ ସୂର୍ୟାନା ବି ଆମର ଆସି ପହଞ୍ଚିଗଲେ ଆଉ ଆସୁ ଆସୁ ବ୍ଲଗିଂ କରିବା ଷ୍ଟାର୍ଟ କରିଦେଲେ। ତାପରେ ଆମେ ସବୁ ଗିଫ୍ଟ ନେଇ ବାହାରି ଗଲୁ ସିଧା ଆମ ଶମ୍ଭୁ ଭାଇର ଏନଗେଜମେଣ୍ଟ ପାର୍ଟି ଆଟେଣ୍ଡ କରିବା ପାଇଁ। ଏବେ ଆସି ଆମେ ତାଙ୍କ ଗାଁରେ ପହଞ୍ଚିଗଲୁ ଆଉ ସେଠି ପହଞ୍ଚିଲା ବେଳକୁ ଆମ ଭାଇ ଭାଉଜଙ୍କର ଫଟୋ ଲାଗିଥିଲା ଆଉ ଡେକୋରେସନ ପୁରା ଅଲଗା ପ୍ରକାର ହେଇଥିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଭିତରକୁ ଆସିଲା ପରେ ମୁଁ ପଳେଇ ଆସିଥିଲି ଭାଇ ଭାଉଜଙ୍କୁ ଦେଖା କରିବା ପାଇଁ ଆଉ ଆମ ଭାଇ ଆଜି ପୁରା ଖୁସି ହେଇଯାଇଛି ତାଙ୍କ ନୂଆ ଜୀବନ ସାଥୀ ଭାଇ ଭାଉଜଙ୍କୁ ମୋର ହାପି ମ୍ୟାରେଜ ଲାଇଫ ଜଣେଇ ସେମାନଙ୍କୁ ଦେଖା କରି ଏବେ ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ପ୍ରଥମେ ମୁଁ ଷ୍ଟାର୍ଟର ଉପରେ ହାମଲା କରିଥିଲି ଆଉ ସବୁ ଷ୍ଟାର୍ଟର ଆଇଟମକୁ ନେଇ ଏବେ ଗୋଟେ ପ୍ଲେଟରେ ପଳେଇ ଆସିଲି। ତାପରେ ଆମେ ଭାଇମାନେ ମିଶି ସବୁ ଷ୍ଟାର୍ଟର ଆଇଟମ ବାଡେବାରେ ଲାଗିଗଲୁ ଆଉ ସବୁ ଖାଇବାର ଟେଷ୍ଟ ପୁରା ଏକ ନମ୍ବର ହେଇଥିଲା। ଆଉ ଖିଆପିଆ କଲା ଭିତରେ ଆମ କୁନି କୁନି ସବସ୍କ୍ରାଇବର ମାନେ ଦେଖା ହେଇଥିଲେ, ସେମାନଙ୍କୁ ସବୁ ଦେଖା କରି ମୁଁ ପଳେଇ ଆସିଥିଲି ସିଧା ମେନ୍ କୋର୍ସ ପ୍ଲେଟ ଧରି। ଏପଟେ ଆମ ସତ୍ୟ ପୁରା ହାଁ ହାଁ ହେଇ ଖାଉଥିଲା ଆଉ ଆମ ଦୀପାକୁ ଦେଖ ପୁରା ହସି ହସି ଗଡି ଯାଉଥିଲା। ଶେଷରେ ମୁଁ ମଟନ ଭାତକୁ ପୁରା ଦାବିକି ଖାଇଥିଲି ଆଉ ଆମ ଭାଇର ବାହାଘର ଏତେ ଜଲ୍ଦି ହେଇଯିବ ବୋଲି କେବେ ବି ଭାବି ନଥିଲି।